ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ସବସ୍କ୍ରାଇବ୍ କରୁନ୍, ଆଉ ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ଯେନ୍ଥିରେ କି ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। କାଁ କରୁଛ? ଫନି ଆସୁଛି ନା, ଜଗିଛି। କେଁତି ଆସୁଛି, ବସ୍ତି କି ଟ୍ରେନ୍ରେ? ମତେ ଘୁରାଲେ କାଁପା, ତମେ ଦାଦା କହୁଛ ଆରୁ। ବେଶୀ ଓଭରସ୍ମାର୍ଟ ହୁଅନି, ଏପଟେ ଲୋକ କେତେ ଟେନସନ୍ରେ ଅଛନ୍ତି ଜାଣିଛ? ଯେ ତମେ ଟେନସନ୍ ନେଇ ନିଅ ଡାର୍ଲିଙ୍ଗ, ତମେ ପଳେଇ ଆସ ଏଡ଼େ। ଯେଉଁଦିନ ବରଯାତ୍ରୀ ନେଇ ଆସିବ ସେଇଦିନ ଯିବି। ରେ ଧନ, ମୁଇଁ ବରାତି ଯାଉଛନି କେ, ଫନି ପଳେଇ ଆଇଥିବା ନା ତମର ଏନ୍କି, ବୁଝିଲ କି ନି? ପଳେଇ ଆସ ପହେଲା, ମୋ ପଛ ବରାତି ଯାଉ ତୁମି ନ। ଆଉ ମୋ ଘର ଲୋକ ସେମାନେ କେମିତି କରିବେ? ହେତାକୁ ବି ଧରିକିରି ପଳେଇ ଆସ, ବଲାଙ୍ଗୀରିଆ ଦେଲେ ଡାର୍ଲିଙ୍ଗ, ସବକର ଲାଗି ଜାଗା ଅଛି। ଖାଲି କଥା ବଡ଼ ବଡ଼ ତଡ଼ି ଦେବେ ତମ ବୋଉ ଘରୁ। କିଛି ନି କହେ ମୋର ମା, କିଛି ନି କହେ, ପଳାସ ପଳାସ, ଖରା ଛୁଟି ମନେକରି ଯିବ ଏଇନ। ଆରେ ମୁଁ ମୋ କଥା କହୁନି, ତମକୁ ତଡ଼ି ଦେବେ। ହଁ ଠିକ୍ ଅଛେ, ନେଇ ଆସ। ଇଟା ସିନା ବାଦଲିଆ ପାକ କରୁଛେ, ଯେନ୍ତା ଖରା ହଉଥିଲା ଛୁଚିଲା ବେଲେ ପାନ୍ ଫାପ୍ ହେଇଯାଉଥିଲା। କହୁଛି କହୁଛି, ଫାପ୍ ଫାପ୍ ମାନେ କ'ଣ? ବାଷ୍ପ ବାଷ୍ପ ହେଇଯାଉଥିଲା। ନାଇଁ ତା ଆଗରୁ କ'ଣ କହିଲ? ଏ ମହା ମୁସ୍କିଲ, ଇଟା କେନ୍ତାର ବୁଝାସି? ଆ ପିଲା ଲୋକ ହେଇଥିଲା ବୁଝେଇ ଦେଇଥି, ଟୁକେଲ ଲୋକ କେନ୍ତାର କଟା ବୁଝାସି ମୁଁ ଇହାଦେ। ଆରେ କ'ଣ ସେଟା କହୁନ, ଯାଏସ ନା? ସମସ୍ତେ ଯାଆନ୍ତି। ହଁ ତ ତାରପରେ କାଁ କରସ? ବାଥରୁମରୁ ବାହାରକୁ। ନାଇଁ ନାଇଁ ନାଇଁ, ତାର ମଝିରେ କାଁ କରସ? ଅଭଦ୍ର। ଆରେ ଅଡ଼ୁଆ ୟାର, ତମେ ପଚାରୁଛ ଫେର କହିଲ ଅଭଦ୍ର ବୋଲୁଛ? ତମେ ମସ୍ତି କରୁଛ, ମତେ ଏପଟେ ଚିନ୍ତା ବାହାରିଲାଣି, ଅର୍ଡର ହେଇଛି ଅନ୍ୟ ଜାଗାକୁ ଯିବା ପାଇଁ। ମଉସା ମାଉସୀ କିଏ ନଛନ୍ ଯେ? ତଳେ ପ୍ୟାକିଂ କରୁଛନ୍ତି। ହଉ ତ ଗୋଟେ କାମ କର, ଫଟାଫଟ ପ୍ୟାକିଂ କର, ବଲାଙ୍ଗୀର ପଳେଇ ଆସ, ବୁଝିଲ କି ନି? ପାଗ ବି ଟିକେ ବାଦଲିଆ ବାଦଲିଆ କରୁଛେ, ପହିଲା ରିସେପସନ୍ ଦେଇଦେମା ଆମେ, ତାପରେ ସନ୍ଧି ଭେଟ କରେଇଦେମା, ତାପରେ ସେ ଫନି ଫୁନା ଗଲେ ମୁଁ ଯୋଉ ତୁମେ ବରାତ ନେଇକରି ତାପରେ ବିହା ହଉ ତୁମାନ। ସତରେ ସେମିତି ହୁଅନ୍ତା କି? ଆରେ ହେବା ହେବା ହେବା, ସିଓର ହେବା। ମିଶିବୁ ମିଶିବୁ, ବହୁତ ମିଶିବୁ, ବହୁତ ବହୁତ ମିଶିବୁ। ଦେଖ ଦୋକା ପବନ ଘରେ ଲାଗୁଛି, ଟିକେ ଦେଖି ଭଲ କରିଥିବ। ହ୍ୟାଲୋ ହ୍ୟାଲୋ।